ଆଜିକୁ 22 ବର୍ଷ ପୂର୍ବେ ଓଡ଼ିଶାରେ ଅଞ୍ଜନା ଗଣଦୁଷ୍କର୍ମ ମାମଲା ଓଡ଼ିଶାର ଜନଜୀବନକୁ ବ୍ୟଥିତ କରିଥିଲା ଆଉ ଅଞ୍ଜନାକୁ ଅଗ୍ନିକନ୍ୟାର ଆଖ୍ୟା ଦିଆଯାଇଥିଲା। ଆଜି ସେଇ ଅଞ୍ଜନା ମିଶ୍ର 2021 ମସିହାରେ କ୍ୟାମେରା ସାମ୍ନାରେ, ରାଜଭବନ ସାମ୍ନାରେ, ଟିଭି ଷ୍ଟେସନରେ ଗୋଟିଏ କଥା କହୁଛନ୍ତି, 22 ବର୍ଷ ପୂର୍ବେ ମହିଳାଙ୍କ ପାଇଁ ଓଡ଼ିଶା ଯେମିତି ଅସୁରକ୍ଷିତ ଥିଲା, ଆଜି ଓଡ଼ିଶାର ମହିଳାଙ୍କ ପାଇଁ ଓଡ଼ିଶାର ବ୍ୟବସ୍ଥା ଠିକ୍ ସେମିତି ରହିଛି, କିଛି ପରିବର୍ତ୍ତନ ହୋଇନାହିଁ। ଯଦି 1999 ମସିହାରେ ଅଞ୍ଜନା ଗଣଦୁଷ୍କର୍ମ ହୋଇଥିଲା, 2021 ମସିହାରେ ମମିତାର ହତ୍ୟା ହୋଇଛି। ମମିତାର ହତ୍ୟା, ଅଞ୍ଜନାର ଗଣଦୁଷ୍କର୍ମ, ଆ ଭିତରେ ଗୋଟିଏ ସାମଞ୍ଜସ୍ୟ ରହିଛି। ଯେତେବେଳେ ଅଞ୍ଜନା ମିଶ୍ରର କାଣ୍ଡ ଘଟିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କୁ ସୁରକ୍ଷା ଦେଇଥିଲେ। ଏବେ ମମିତା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଅଭିଯୁକ୍ତ ଭାବରେ ରାଜ୍ୟର ଜନତା ଏ ମୁଣ୍ଡରୁ ସେ ମୁଣ୍ଡ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଭିଯୁକ୍ତ କରୁଛନ୍ତି। ସତ ମିଛ କ'ଣ ଅଛି ନ ଅଛି ସିଏ ତ ତଦନ୍ତ ସାପେକ୍ଷ, କିନ୍ତୁ ଓଡ଼ିଶାର ଜନମାନସରେ ଯେମିତି ଅଞ୍ଜନାଙ୍କୁ ନେଇକି ଗୋଟିଏ ଆନ୍ଦୋଳନ ଥିଲା, ସେମିତି ଆଜି ମମିତାକୁ ନେଇକି ସେଇ ଭାବନା ସାରା ଓଡ଼ିଶାରେ ରହିଛି। କ'ଣ ପାଇଁ ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ମହିଳାମାନଙ୍କ ଉପରେ ଅତ୍ୟାଚାର, ଉତ୍ପୀଡ଼ନ, ଯୌନ ବ୍ୟଭିଚାରର ସଂଖ୍ୟା ପ୍ରତିଶତ ଢେର ଅଧିକା ରହିଛି, ଆଉ ଓଡ଼ିଶାରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କର ଦଣ୍ଡବିଧାନ ହାର ସାରା ଦେଶରେ ସବୁଠୁ ତଳେ ରହିଛି, ଇଏ ନିଶ୍ଚିତ ଭାବରେ 21 ମସିହାର ମମିତା କାଣ୍ଡ ଓଡ଼ିଶାରେ ମହିଳା ଅତ୍ୟାଚାରକୁ, ମହିଳା ବିରୋଧୀ ହିଂସାକୁ, ମହିଳାଙ୍କ ସମ୍ବନ୍ଧରେ ଦୁଷ୍କର୍ମ ମାମଲାକୁ, ଓଡ଼ିଶାରେ ମହିଳା ସୁରକ୍ଷାକୁ ନେଇକି ବଡ଼ ଆହ୍ୱାନ, ବଡ଼ ପ୍ରଶ୍ନଚିହ୍ନ ସାରା ଦେଶରେ ଓଡ଼ିଶା ପାଇଁ ତିଆରି କରିଛି।